ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବେ କାମିନୀ କହିବେ, ଦେଖ ତମ ଚିକି ଆଜି ଭୁଲ ପ୍ରମାଣିତ ହୋଇଛି। ଆଜି ତମ କହିବା ଅନୁସାରେ ନିଜେ ତାକୁ ଧକ୍କା ମାରିକି ଏ ଘରୁ ବାହାର କରିଦେବ। ଏଇଆ ହିଁ ନିଷ୍ପତ୍ତି ହେଇଥିଲା ନା? ରାମ କହିବେ, ହେଲେ ଜେଜେମା ଏସବୁ। କାମିନୀ କହିବେ, ବାସ୍ ରାମ, ଏଯାଏ ମୋ କଥା ଶେଷ ହେଇନି। ଆଜି ତୋ ବିଶ୍ୱାସ ବି ହାରିଯାଇଛି ରାମ। ଆଉ ସେ ଝିଅ ଏବେଠୁ ଏଇ ମୁହୂର୍ତ୍ତରୁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ। ରାଜେନ୍ଦ୍ର କହିବେ, ଆଉ ତା ସହିତ ଏ ଝିଅକୁ ବି ଯିବାକୁ ହେବ। ଧନଞ୍ଜୟ କହିବେ, ହେଲେ କୋଉ ଆଧାରରେ ତମେ ଏସବୁ କରିବ? ରାମ କହିବେ, ଜେଜେମା ଏଯାଏ କିଛି ପ୍ରମାଣିତ ହେଇନି ଯେ ରୁହି ହିଁ ସିଆ ବୋଲି। ଆଉ ଯେଉଁ ପର୍ଯ୍ୟନ୍ତ ପ୍ରମାଣିତ ନ ହୋଇଛି ସେ ପର୍ଯ୍ୟନ୍ତ ଚିକି ଦେହରେ କେହି ହାତ ବି ଲଗେଇବନି। ରିପୋର୍ଟ ଆସିବା ଯାଏ ଅପେକ୍ଷା କର। ଏହି ସମୟରେ ରାମ କାକା ଆଣି DNA ରିପୋର୍ଟ ଦେଇଯିବେ। ରାମ କହିବେ, ସେ ରିପୋର୍ଟ ଏବେ ଆସିସାରିଛି। ଏବେ ଜଣା ପଡ଼ିଯିବ ପ୍ରକୃତ ସତଟା କ'ଣ। ମୁଁ ଏବେ ଦେଖୁଛି। କାମିନୀ ରାମଙ୍କ ହାତରୁ ରିପୋର୍ଟ ଛଡ଼େଇ ନେବେ ଆଉ କହିବେ, ଏତେ ଜଲ୍ଦି ନୁହଁ। ଏ ଚିକି କିଛି ଦୋଷ ନଥାଇ ବି ମୋ ସିଆକୁ ବାରମ୍ବାର ଅପମାନ ଦେଇଛି ଆଉ ସମସ୍ତେ ତାକୁ ସମର୍ଥନ କରି ଆସିଛ। ତାହେଲେ ଏବେ ଏସବୁକୁ ମୁଁ ଏତେ ଜଲ୍ଦି କେମିତି ଶେଷ ହେବାକୁ ଦେବି? ରାମ କହିବେ, ଜେଜେମା ତମେ ଏସବୁ କ'ଣ କହୁଛ? ଆଉ କିଛି ନ ବୁଝି ନ ସୁଝି ଚିକିକୁ କ'ଣ ପାଇଁ ବାରମ୍ବାର ଦୋଷ ଦେଉଛ? ତମେ ଚିକିକୁ ଦୋଷ ଦେବା ବନ୍ଦ କର। କାମିନୀ କହିବେ, ହଁ ରାମ, ତୋ କଥା ଅନୁସାରେ ସେଇଆ ହିଁ ମୁଁ କରୁଛି। ତୁ ଆଜି ପର୍ଯ୍ୟନ୍ତ ତୋ ସ୍ତ୍ରୀ ପାଇଁ ଓକିଲାତି କରି ଆସିଛୁ। ତାହେଲେ ଗୋଟେ କାମ କର, ଏ ପରିବାରର କେସ୍କୁ ତୁ ଲଢ଼। କାହିଁକି ନା ଏଠି ଦୋଷୀ ଅଛି, ପ୍ରମାଣ ଅଛି, ଆଉ ଏ ସହରର ନମ୍ବର 1 ଲୟର ରାମ ଅଗସ୍ତି ବି ଅଛି। ଆଜି କାହାରିକୁ ଦୋଷ ଦିଆଯିବନି। ଆଜି ଏ ଘରେ କଚେରୀ ବସିବ। ଆଉ ତମେ ଧନଞ୍ଜୟ ଅଗସ୍ତି, ଆଜି ମୋ ସ୍ୱାମୀ ହେଇକି ମୋତେ ଅପମାନ ଦବାନି, ବରଂ ଘରେ ନ୍ୟାୟାଧୀଶ ହେଇକି ବିଚାରପତି ଆସନରେ ବସି ନ୍ୟାୟ କରିବ। ଆଜି କାହାର ବି ଦୋଷ କ୍ଷମା କରାଯିବନି। ସମସ୍ତଙ୍କୁ ତାଙ୍କ ଭୁଲର ଦଣ୍ଡ ମିଳିବ। ଆଉ ଏ ନିଷ୍ପତ୍ତି ସମସ୍ତଙ୍କୁ ମାନିବାକୁ ପଡ଼ିବ। ରୁହି ଭାବିବେ, ଆରେ ଭାଇ, ଏ ବୁଢ଼ୀ କି ଡ୍ରାମା କରୁଛି। ଇଏ ତ ମୋ କାମ ଆହୁରି ସହଜ କରିଦେଲା। ଆଜି ବହୁତ ମଜା ଆସିବ। ଏବେ ଏ ଚିକିକୁ ଏ ଘର ଛାଡ଼ି ତ ଯିବାକୁ ହିଁ ପଡ଼ିବ। ଏହାପରେ ଘରେ କୋର୍ଟ ବସିବ। ଧନଞ୍ଜୟ କହିବେ, ମିଷ୍ଟର ଅଗସ୍ତି, ଏବେ କୋର୍ଟର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ରାମ କହିବେ, ଲୋକମାନେ ନିଜ ଲୋକମାନଙ୍କୁ କୋର୍ଟକୁ ଟାଣିବା ପାଇଁ କୋଠାବନ୍ଧ କରନ୍ତି, କିନ୍ତୁ ଏଠି ତ ନିଜ ଲୋକମାନେ କୋର୍ଟକୁ ଟାଣି ଆଣି ଘରକୁ ନେଇ ଆସିଲେ। ଯାହା କିଛି ବି ହେଲା ଭଲ ହେଲା, କାହିଁକି ନା ଆଜି ସବୁ ଅପରାଧ ଆଉ ଅପରାଧୀର ପର୍ଦ୍ଦାଫାଶ ହେବ। ତାହେଲେ ମିସେସ୍ କାମିନୀ ଅଗସ୍ତି ମାନି ନେଇଛନ୍ତି ଯେ ମିସ୍ ରୁହି ଅଗସ୍ତି ହେଉଛନ୍ତି ସିଆ, ଆଉ ମିସେସ୍ ଚିକି ଅଗସ୍ତି ତାଙ୍କ ସପକ୍ଷରେ ଥିବା ଲୋକମାନଙ୍କର ମାନିବା କଥା ହେଉଛି ସୋନିଆ ହେଉଛି ଅସଲି ସିଆ। ସମସ୍ତେ ତାହେଲେ ନିଜ ନିଜ ସତକୁ ଏକ୍ସେପ୍ଟ କରି ନେଇଛନ୍ତି। ତାହେଲେ ଏବେ ଦେଖିବା ସତ କାହାକୁ ଏକ୍ସେପ୍ଟ କରୁଛି। ନିଧି, ତୁ ଗୋଟେ ଲେଟର କାମିନୀ ଅଗସ୍ତିଙ୍କୁ ଦେ, ଆଉ ଗୋଟେ ଚିକି ଅଗସ୍ତିକୁ। ଏହାପରେ କାମିନୀ ଓ ଚିକି ରିପୋର୍ଟ ଦେଖିବେ। କାମିନୀ କହିବେ, ତୁ ଯେବେଠୁ ଏ ଘରକୁ ଆସିଛୁ ମୁଁ ତତେ ଚୁପ୍ ରହିବା ପାଇଁ କହିଛି ଚିକି, କିନ୍ତୁ ଆଜି ମୁଁ ତତେ କହୁଛି, ଜୋରରେ ପଢ଼। ଏ 2 ଜଣଙ୍କ ଭିତରୁ ଅସଲି ସିଆ କିଏ? ଚିକି କହିବେ, ରିପୋର୍ଟ ଅନୁସାରେ ଅସଲି ସିଆ ହେଉଛି ରୁହି। କାମିନୀ କହିବେ, ବସିଯାଆନ୍ତୁ ଜଜ୍ ସାହେବ, କାହିଁକି ନା ଆପଣଙ୍କ କାନ୍ଧରେ ନ୍ୟାୟର ଭାର ଅଛି। ଜଜ୍ ସାହେବ ଶତ୍ରୁତା ଶରୀରରୁ ରକ୍ତ ଝରେଇ ଦିଅନ୍ତି, କିନ୍ତୁ ନିଜ ଲୋକମାନେ ଆଖିରୁ ଲୁହ ବି ଝରିବାକୁ ଦିଅନ୍ତିନି। ମୋ ବିଶ୍ୱାସ ତ ସେତେବେଳେ ଜିତି ଯାଇଥିଲା ଯେତେବେଳେ ସିଆ ଏ ବହୁରୂପୀଠାରୁ ମୋ ଜୀବନ ବଞ୍ଚାଇଥିଲା। ଚିକି କହିବେ, ତୁ କ'ଣ କରିଛୁ କହ? ତୁ ଏ ରିପୋର୍ଟକୁ ବଦଳେଇ ଦେଇଛୁ ନା? ରାମ କହିବେ, ବାସ୍ ଚିକି, ତମେ ଏବେ ଚୁପ୍ ହେଇଯାଅ। ଆଉ ସୋନିଆ, ତମେ ଆମକୁ କହିପାରିବ କି ଏ ପ୍ଲାନ୍ କିଏ କରିଥିଲା?
सोनिया कहिबे चिकी ए चिकी ही मते कहिथिला ए घर को आसी नकली सिया हेबार अभिनय करने। कामिनी कहिबे वकील बाबू जज साहेब एबे तो सबु साक्षी प्रमाण आउ अपराधी आपणक सामने अच्छे एबे आपणको अपराधी को कौन दंड देबे। धनंजय कहिबे वर्तमान सत सामना को आसी सारी आउ दोषी को कठोर रु कठोर दंड देया ए कोर्ट आदेश दौची।